ଡେଭଲପମେଣ୍ଟ ହେଉଛି ସେ ଜାଣିପାରୁନି। ଭବିଷ୍ୟତରେ ଯେତେବେଳେ ପିଲାଟି ସୁନାଗରିକ ହେଇକି ଗଢ଼ିଯାଏ, ସେତେବେଳେ ସେ ମାଆର ମୂଲ୍ୟ କ'ଣ ଜାଣିବ। ହେଲେ ଏଇଠି ଆମେ ମାଆଙ୍କର ତ ଏତେ ଗୁଡ଼ାଏ ଲକ୍ଷଣ, ମୋ ମା' କ'ଣ ପୃଥିବୀର ସମସ୍ତଙ୍କ ମାଆଙ୍କ ପାଖରେ ଋଣୀ। କାହିଁକି ଯିଏ ଗୋଟେ ସାଧାରଣ ମହିଳା ଯେତେବେଳେ ମା' ହେଇଗଲା, ତା ଉପରେ ଅପାର ଶକ୍ତି ଭରି ହେଇଯାଏ। ସେ ସେତେବେଳେ ସେ ଦୁନିଆ ସହିତ ଲଢ଼ିବା ପାଇଁ ତାକୁ ଶକ୍ତି ମିଳିଯାଏ। ହେଲେ ଆମେ ମାଆଙ୍କ ପାଇଁ କରିବା କ'ଣ? ମା ତ ଏବେ ଦେଖ, ଆମକୁ ଯେତେ ମା ଯେତେ ସମୟ ଦେଇଛି, ଆମେ ମାଆକୁ ସେତେ ସମୟ ଦେଇପାରିନି। କାହିଁକି ଆଜିକାଲିର ଏଇ ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି, ଆମେ ଲାଇଫ୍ ଷ୍ଟାଇଲ୍ ଏଗୁଡ଼ାକ ପାଇଁ ପଇସା ପଛରେ ଦୌଡ଼ୁଛେ। "Life is a race, life is a race" କହୁଛେ। ସେତେବେଳେ ଆମେ ମାଆଠୁ ଦୂରେଇ ଯାଉଛେ, ପଇସା ପଛରେ ଦୌଡ଼ୁଛେ। କିନ୍ତୁ ଆମ ଦିନର ପ୍ରତି 1 ମିନିଟ୍ କିମ୍ବା 2 ମିନିଟ୍ ପ୍ରତିଦିନ ଯଦି ଆମେ ମାଆକୁ ଫୋନ୍ କରି କହିବା, ଯଦି ବି ଦୂରରେ ଥିଲେ ମା, ମାଆକୁ ଫୋନ୍ କରୁ କରୁ ମାଆର ପ୍ରଥମ ଶବ୍ଦ କ'ଣ? "ଝିଅ ବା ପୁଅ, ଖାଇଲୁ ତ? ଖାଇଲୁ ତ?" ଆମେ ମଧ୍ୟ ମାଆକୁ ସେମିତି ପଚାରି ପାରିବା, "ମା, ତୁ ଖାଇଲୁ?" ମାଆକୁ ମଧ୍ୟ ଆମେ ପ୍ରଶଂସା କରିପାରିବା। ଦେଖ, ପ୍ରତି ନାରୀର କ'ଣ ଯେ ତାକୁ ପ୍ରଶଂସା କଲେ ସେ ଖୁସି ହେଇଯାଏ। ମା ମଧ୍ୟ ଗୋଟେ ନାରୀ। "ମା, ତୁ ଆଜି ନୂଆ ଶାଢ଼ୀରେ ବଢ଼ିଆ ଦେଖାଯାଉଛୁ। ତୁ ଆଜି କ'ଣ ଖାଇବୁ?" ମା କେବେ କୁହେନି ମୋତେ ଏଇଟା ଦରକାର, ସେଇଟା ଦରକାର। କିନ୍ତୁ ଆମେ ତାକୁ ପଚାରିବା, ତାକୁ ଆମେ ଖୁସି ରଖିବା। ଆମେ ତାର ବାଧ୍ୟତା ନୁହେଁ ଯେ ପ୍ରତି ଆମେ ଶ୍ରବଣ କୁମାର ହେଇଯିବା, ମାଆକୁ କାନ୍ଧରେ ବୁଲାଇ ତୀର୍ଥଯାତ୍ରା କରିବା। କାହିଁକି ଏତେ ଗୁଡ଼ା ନ କଲେ ମଧ୍ୟ କିଛିଟା ସିଏ ଆମର ସ୍ପର୍ଶ, ତାର ସ୍ପର୍ଶରେ ଯେମିତି ଆମେ ପୁଲକିତ ହୋଇଛେ, ଆମର ସ୍ପର୍ଶରେ ମଧ୍ୟ ସିଏ ଆଉ 10 ବର୍ଷ ବଞ୍ଚିଯିବ। ବା ଆମେ କେବେ ତାର, ଏବେ ତ ସୁଖ ଦୁଃଖ ଆମର ଜୀବନରେ ଚାଲି ରହିଛି, କିନ୍ତୁ ଆମେ ମାଆର ଦୁଃଖର କାରଣ ଆମେ କେବେ ହେବା ନାହିଁ। ଆମେ ମାଆକୁ ସର୍ବଦା ବନ୍ଦନ କରିବା। ଆଉ ମାଆର ଋଣ ତ ଆମେ କେବେ ସୁଝି ପାରିବାନି, କିନ୍ତୁ କିଛି ମାତ୍ରାରେ ତାକୁ ଆମେ ସୁଖରେ ରଖିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।